ନମସ୍କାର। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ମାନେ ଏକଦମ ଆରମ୍ଭକୁ ଯିବା। ହଁ, ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଠିକ୍, ଅର୍ଜୁନଙ୍କ ଦୁଃଖ ବା ବିଷାଦର ଯୋଗ। ଆମ ପାଖରେ ଯେଉଁ ଉତ୍ସ ଅଛି, ସେଥିରେ ମୁଖ୍ୟତଃ ଦୁଇଟି ଶ୍ଲୋକ ଉପରେ, ମାନେ 1.34 ଆଉ 1.35 ଉପରେ ଗୁରୁତ୍ୱ ଦିଆଯାଇଛି। ହଁ, ଏହି ଦୁଇଟି ଶ୍ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଠି ଅର୍ଜୁନଙ୍କର ମନର ଅବସ୍ଥା ପୁରା ପରିଷ୍କାର ହୋଇଯାଉଛି। ତେବେ ଆମର ଆଜିର ଏହି ଆଲୋଚନାର ଲକ୍ଷ୍ୟ କ'ଣ? ମାନେ କ'ଣ ବୁଝିବାକୁ ଚେଷ୍ଟା କରିବା? ଦେଖନ୍ତୁ, ଆମେ ଚେଷ୍ଟା କରିବା ବୁଝିବାକୁ ଯେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନ କାହିଁକି ହଠାତ୍ ଯୁଦ୍ଧ କରିବାକୁ ମନା କଲେ। ତାଙ୍କର ସେ ଭାବନାତ୍ମକ ଆଉ ନୈତିକ କାରଣଗୁଡ଼ିକ କ'ଣ ଥିଲା। ହଁ, ଯେମିତି ଆମ ଉତ୍ସରୁ କୁହାଯାଇଛି, କେମିତି ଗୋଟେ ରାଜନୈତିକ ଲଢ଼େଇ ତାଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ଦୁଃଖ ପାଲଟିଗଲା। ଏକଦମ। ଏଇଟା ପ୍ରକୃତରେ ଗୀତାର ପ୍ରବେଶ ପଥ। ତେବେ ପ୍ରଥମେ ଶ୍ଲୋକ 1.34କୁ ଦେଖିବା। ହଁ, କୁହନ୍ତୁ। ଏଠି ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଦେଖୁଛନ୍ତି ତାଙ୍କ ନିଜ ଲୋକଙ୍କୁ, ଆଚାର୍ଯ୍ୟ ଦ୍ରୋଣ, ପିତାମହ ଭୀଷ୍ମ, ବାପା ସମାନ ଲୋକ, ପୁଅ, ନାତି। ହଁ, ଆଉ ମାମୁଁ, ଶ୍ୱଶୁର, ଶାଳକ, ସବୁ ସମ୍ପର୍କୀୟ, ବନ୍ଧୁବାନ୍ଧବ, ମାନେ ପୁରା ପରିବାର ଏକ ପ୍ରକାର। ହଁ, ଆଉ ସେଇଠି ତାଙ୍କୁ ଲାଗୁଛି ଯେ ଏଇଟା ଆଉ ସାଧାରଣ ଯୁଦ୍ଧ ନୁହେଁ, ଏଇଟା ଗୋଟେ ଭୟଙ୍କର ପାରିବାରିକ ସଂହାର ହେବାକୁ ଯାଉଛି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି। ଅର୍ଜୁନ ତ ଜଣେ ଏତେ ବଡ଼ ଯୋଦ୍ଧା, କେତେ ଯୁଦ୍ଧ ଲଢ଼ିଛନ୍ତି। ତାଙ୍କ ପାଇଁ ଯୁଦ୍ଧଭୂମିରେ ଏମିତି ବ୍ୟକ୍ତିଗତ ଭାବନା ଏତେ ପ୍ରବଳ ହେଇଗଲା କେମିତି? ଏଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁନି? ନିଶ୍ଚିତ ଭାବରେ ଲାଗିପାରେ, କିନ୍ତୁ ଏଇଟା ହିଁ ପରିସ୍ଥିତିର ଗଭୀରତାକୁ ଦେଖାଉଛି, ବୁଝିଲେ? ଜଣେ କ୍ଷତ୍ରିୟ ହିସାବରେ ତାଙ୍କ କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ହଁ, ଧର୍ମଯୁଦ୍ଧ। କିନ୍ତୁ ଏଠି ସେହି କର୍ତ୍ତବ୍ୟ ତାଙ୍କର ସବୁଠୁ ଗଭୀର ମାନବୀୟ ସମ୍ପର୍କ, ସ୍ନେହ, ମମତା ସହିତ ସିଧା ଟକ୍କରରେ ଆସିଯାଉଛି। ଯେଉଁମାନଙ୍କୁ ସେ ଭଲ ପାଆନ୍ତି, ସମ୍ମାନ କରନ୍ତି। ହଁ, ଯେଉଁମାନଙ୍କ କୋଳରେ ବଢ଼ିଛନ୍ତି, ଯେଉଁମାନଙ୍କଠୁ ଶିଖିଛନ୍ତି, ସେମାନଙ୍କୁ ହିଁ ମାରିବାକୁ ପଡ଼ିବ। ଏଇ କଥାଟେ ତାଙ୍କୁ ଭିତରୁ ଦୋହଲାଇ ଦଉଛି ପୁରା। ଆଉ ଏହି ମନୋଭାବ, ଏହି ଦ୍ୱନ୍ଦ୍ୱ ଆହୁରି ବଢ଼ି ଯାଉଛି ପରବର୍ତ୍ତୀ ଶ୍ଲୋକରେ, 1.35ରେ, ନୁହେଁ କି? ଏକଦମ। ସେଠାରେ ସେ କୃଷ୍ଣଙ୍କୁ କହୁଛନ୍ତି, "ହେ ମଧୁସୂଦନ।" କୃଷ୍ଣଙ୍କର ଆଉ ଗୋଟେ ନାଁ। ହଁ, ମଧୁସୂଦନ। ସେ କହୁଛନ୍ତି, ଏମାନେ ମତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନି। ବାପରେ, ଏତେ ଦୃଢ଼ କଥା! ହଁ, ଆଉ କହୁଛନ୍ତି, ଖାଲି ପୃଥିବୀ କାହିଁକି, ଯଦି ତ୍ରିଲୋକର ରାଜ୍ୟ ବି ମିଳେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତଥାପି ସେ ଏ ପାପ କାମ କରିବେନି। ଏହାର ଅର୍ଥ କଣ? ମାନେ ଏଟା ଖାଲି ଯୁଦ୍ଧ ନ କରିବାର ଇଚ୍ଛା ନା ଆଉ କିଛି? ନା ନା, ଏଇଟା ଖାଲି ଅନିଚ୍ଛା ନୁହେଁ। ଏଇଟା ଗୋଟେ ଗଭୀର ନୈତିକ ଅବସ୍ଥାନ। ଅର୍ଜୁନ ଏକ ପ୍ରକାର ଘୋଷଣା କରୁଛନ୍ତି ଯେ କୌଣସି ବି ଲାଭ, କୌଣସି ବି ପୁରସ୍କାର, ଏପରିକି ସମଗ୍ର ବ୍ରହ୍ମାଣ୍ଡର ଆଧିପତ୍ୟ ବି ତାଙ୍କ ପାଇଁ ମୂଲ୍ୟହୀନ। ହଁ, ଯଦି ସେଇଟା ନିଜ ଲୋକଙ୍କର ରକ୍ତରେ ହାସଲ ହୁଏ ଆଉ ତାଙ୍କର ନିଜର ଯୋଉ ନୈତିକତା ଅଛି, ତାକୁ ଭାଙ୍ଗିଦିଏ। ଆଚ୍ଛା, ତାଙ୍କ ଭିତରେ ଥିବା ସେ କରୁଣା, ଅହିଂସା ଭାବନା। ହଁ, ସେଇ ସ୍ୱାଭାବିକ ପ୍ରବୃତ୍ତିଟା ସେଇ ମୁହୂର୍ତ୍ତରେ ତାଙ୍କର ଯୋଦ୍ଧା ପରିଚୟ ଉପରେ ଭାରି ପଡ଼ିଯାଉଛି। ତେବେ ଏହାର ମୂଳ କାରଣ କଣ ହେଇପାରେ? କୋଉ ଭାବନା ତାଙ୍କୁ ଏତେ ଦୁର୍ବଳ କରିଦେଉଛି? ଦେଖନ୍ତୁ, ଆମ ଉତ୍ସଗୁଡ଼ିକ ଇଶାରା କରୁଛି ଯେ ଏହା ହେଉଛି ମୋହ, ମାନେ ଅଜ୍ଞାନତା ବା ଆସକ୍ତି। ଆଉ ମମତା? ହଁ, ମମତା, ମାନେ ମୋର ବୋଲି ଯୋଉ ଭାବନା, ନିଜ ଲୋକଙ୍କ ପ୍ରତି ଏ ଯୋଉ ଗଭୀର ଆସକ୍ତି, ଏଇଟା ହିଁ ତାଙ୍କ ଯୁଦ୍ଧର ଭୟାବହତା ଦେଖାଉଛି। ଏକଦମ। ଯୁଦ୍ଧର ପରିଣତି, ବିଶେଷ କରି ପରିବାରର ଯୋଉ ବିନାଶ ହେବ, ସେଇ କଳ୍ପନା ତାଙ୍କୁ ଭୟଭୀତ ଆଉ ବିଚଳିତ କରିଦଉଛି। ଜାଣିଛନ୍ତି, ଏଟା ଶୁଣିଲା ବେଳକୁ ଲାଗୁଛି ଯେ ଏଇଟା ଖାଲି ଅର୍ଜୁନଙ୍କର ସମସ୍ୟା ନୁହେଁ। ନା, ବିଲକୁଲ ନୁହେଁ। ଏଟା ଗୋଟେ ସାର୍ବଜନୀନ ମାନବୀୟ ଦ୍ୱନ୍ଦ୍ୱ ପରି। ମାନେ ଆମ ସମସ୍ତଙ୍କର ଜୀବନରେ ଏମିତି ସ୍ଥିତି ଆସେ, ନିଜର କର୍ତ୍ତବ୍ୟ ବା ଧର୍ମ ଗୋଟେ ପଟେ, ଓ ଅନ୍ୟପଟେ ନିଜର ବ୍ୟକ୍ତିଗତ ଭାବନା, ସମ୍ପର୍କ। ହଁ, ଯେତେବେଳେ କୌଣସି କଠୋର କର୍ତ୍ତବ୍ୟ ଆମର ପ୍ରିୟ ସମ୍ପର୍କଗୁଡ଼ିକ ସହ ମୁହାଁମୁହିଁ ହୁଏ। ନିଶ୍ଚୟ। ଆଉ ଠିକ୍ ଏଇ ଗଭୀର ମାନସିକ ସଂଘର୍ଷରୁ ହିଁ ଭଗବତ ଗୀତାର ଆରମ୍ଭ। ହଁ, ଏଇଠୁ ହିଁ ଗୀତାର ଦାର୍ଶନିକ ଆଲୋଚନା ଆରମ୍ଭ ହେଉଛି। ଅର୍ଜୁନଙ୍କର ଏ ଯନ୍ତ୍ରଣା, ଏ ଦ୍ୱନ୍ଦ୍ୱ ହିଁ ସେ ପୃଷ୍ଠଭୂମି ତିଆରି କରୁଛି, ଯୋଉଠି ଭଗବାନ ଶ୍ରୀକୃଷ୍ଣ କର୍ମ, ଜ୍ଞାନ, ଭକ୍ତି, ଧର୍ମ, ଏ ସବୁର ଗୂଢ଼ ରହସ୍ୟ ବୁଝେଇବେ। ଆଉ ସମାଧାନର ବାଟ ଦେଖେଇବେ। ହଁ, ସମାଧାନର ମାର୍ଗ ଦେଖେଇବେ। ତାହେଲେ ସଂକ୍ଷେପରେ କହିବାକୁ ଗଲେ, ଏଇ ଯୋଉ ଦୁଇଟି ଶ୍ଲୋକ ଆମେ ଆଲୋଚନା କଲେ, ଏଥିରୁ ଜଣାପଡୁଛି ଯେ ଅର୍ଜୁନ ଯୁଦ୍ଧ ମୁହଁ ଫେରାଇବାର କାରଣ ବହୁତ ଗଭୀର ଥିଲା, ଭାବପ୍ରବଣ ଥିଲା, ନୈତିକ ବି ଥିଲା। ନିଶ୍ଚୟ। ତାଙ୍କ ଦୃଷ୍ଟିରେ ନିଜ ଲୋକଙ୍କୁ ମାରିକି ଯେଉଁ ରାଜ୍ୟ ମିଳିବ, ଯେଉଁ ବିଜୟ ମିଳିବ, ତାର କିଛି ମୂଲ୍ୟ ନାହିଁ। କିଛି ବି ମୂଲ୍ୟ ନାହିଁ। ଏହି ପୁରା ଆଲୋଚନାର ଗୋଟିଏ କଥା ମନରେ ରହିଗଲା, ଗୋଟେ ବଡ଼ ପ୍ରଶ୍ନ। କହନ୍ତୁ। ଯେତେବେଳେ ଆମ ନିଜର ବ୍ୟକ୍ତିଗତ ସମ୍ପର୍କ ଆଉ ନୈତିକ ବିଶ୍ୱାସ କୌଣସି ବଡ଼ ଦାୟିତ୍ୱ କିମ୍ବା ଲକ୍ଷ୍ୟ ସହିତ ସଂଘର୍ଷରେ ଆସେ, ଆଉ ବିଶେଷ କରି ଯେତେବେଳେ ପରିଣାମରେ ବହୁତ ବଡ଼ କ୍ଷତି ହେବାର ସମ୍ଭାବନା ଥାଏ, ହଁ, ସେତେବେଳେ ପ୍ରକୃତରେ ଠିକ୍ ବାଟଟା କ'ଣ? କେଉଁଟା ସଠିକ୍ ମାର୍ଗ? ଏଇଟା ପ୍ରକୃତରେ ଗୋଟେ ଚିରନ୍ତନ ପ୍ରଶ୍ନ, ଆଉ ବୋଧହୁଏ ଏହାର କୌଣସି ସହଜ ଉତ୍ତର ନାହିଁ। ଏ ବିଷୟରେ ଚିନ୍ତା କରିବା ପାଇଁ ଏକ ଭଲ ପ୍ରଶ୍ନ।